ପୁରାଣରୁ ଇତିହାସ ଯାଏଁ, ପୁଣି ଇତିହାସରୁ ଆଜି ସମୟ ପର୍ଯ୍ୟନ୍ତ। ଯେବେ ଯେବେ ଧରାପୃଷ୍ଠରେ ଅରାଜକତା ଦେଖାଦେଇଛି, ସେବେ ସେବେ ଏକ ବିଦ୍ରୋହର ସୂତ୍ରପାତ ହୋଇଛି। ଓଡ଼ିଶା ମାଟିରେ ଏମିତି ଏକ ବିଦ୍ରୋହ ସୃଷ୍ଟି ହୋଇଥିଲା 1800 ପ୍ରଥମ ଦଶକରେ। ଦେଶ ସ୍ୱାଧୀନ ହେବାର 140 ବର୍ଷ ପୂର୍ବରୁ ସଂଗଠିତ ଏହି ବିଦ୍ରୋହରେ ଆତ୍ମବଳି ଦେଇଥିବା ଓଡ଼ିଶା ତଥା ଭାରତ ମାଟିର ଅନ୍ୟତମ ବୀର ଯୋଦ୍ଧା ଜୟୀରାଜଗୁରୁ। ଅମୃତ ସନ୍ଦେଶର ଏହି ପର୍ବରେ ଆମେ ଉପସ୍ଥାପନ କରୁଛୁ ସେହି ବୀରଙ୍କ କାହାଣୀ, ଓଡ଼ିଶାର ଆଉ ଏକ ଉଜ୍ଜ୍ୱଳ ନକ୍ଷତ୍ର ଜୟୀରାଜଗୁରୁ। ଏକ ସମୟ ଥିଲା ଯେଉଁ ସମୟରେ ଉତ୍କଳର ରାଜାମାନେ ପୁରୀ ମାଟିର ଜଣେ ଯୁବକଙ୍କୁ ତାଙ୍କ ଛାତ୍ର ଅବସ୍ଥାରୁ ସେମାନଙ୍କ ରାଜଦରବାରର ମନ୍ତ୍ରୀ ପୁଣି ଉପଦେଷ୍ଟା କରିବା ପାଇଁ ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ସେହି ଅଦ୍ୱିତୀୟ ଛାତ୍ର ଜଣକ ଥିଲେ ପୁରୀର ବୀର ମାଟି ବୀର ହରେକୃଷ୍ଣପୁରର ଜୟକୃଷ୍ଣ ରାଜଗୁରୁ ଓରଫ ଜୟୀରାଜଗୁରୁ। 1739 ମସିହା ଅକ୍ଟୋବର 29 ତାରିଖରେ ଧରା ଛୁଇଁଥିଲେ ଜୟକୃଷ୍ଣ। ପୁତ୍ର ଲାଭରେ ପିତା ଚାନ୍ଦ ରାଜଗୁରୁ ଓ ମାତା ହାରାମଣି ଦେବୀଙ୍କ ଆନନ୍ଦର ସୀମା ସେଦିନ ଯେତିକି ନଥିଲା, ଆଜି ଜୟକୃଷ୍ଣଙ୍କ ଆବର୍ତ୍ତମାନର 216 ବର୍ଷ ପରେ ବି ତାଙ୍କୁ ନେଇ ଓଡ଼ିଶା ତଥା ଭାରତୀୟମାନଙ୍କ ଗର୍ବର ସୀମା ତାଠାରୁ ଢେର ଅଧିକ। ସେ 41 ବର୍ଷ ବୟସରେ ରାଜା ବୀରକିଶୋର ଦେବଙ୍କ ରାଜଗୁରୁ ପଦବୀ ମଣ୍ଡନ କରିଥିଲେ। ସେ କ୍ରମାଗତ ଭାବରେ ରାଜା ବୀରକିଶୋର ଦେବ, ଦିବ୍ୟସିଂହ ଦେବ ଏବଂ ମୁକୁନ୍ଦ ଦେବଙ୍କର ରାଜଗୁରୁ ଥିଲେ। 11/3/1804 ଶ୍ରୀ ଜଗନ୍ନାଥଙ୍କର 4 ପ୍ରଗଣା ରିଲିଜ୍ କରିବା ପାଇଁ 2000 ପାଇକ ସେନାଧାରୀ କର୍ଣ୍ଣେଲ ହାରକଟଙ୍କୁ ବାରବାଟୀରେ ଘେରାଉ କରିଥିଲେ ଏବଂ ସେ ପ୍ରଗଣା ଫେରାଇବା ନାହିଁ ମନା କରିବାରୁ ସେ ସେଠାରେ ଯୁଦ୍ଧ କରି ପ୍ରଗଣାକୁ ନେଇଯିବେ ବୋଲି ଘୋଷଣା କରି ଫେରି ଆସିଥିଲେ ଏବଂ ପରେ ରାହାଙ୍ଗ ମୌଜାରେ ଥିବା ବାଟ ଗାଁରେ ପ୍ରଥମେ ଅଚ୍ୟୁତ ବାରିକଙ୍କୁ ପଠାଇ ଖଜଣା ଅସୁଲ କରିଥିଲେ ଏବଂ ସେ ବର୍ଷ ହୋଇଥିବା ଆୟରେ ଜଗନ୍ନାଥଙ୍କ ରଥଯାତ୍ରା କାର୍ଯ୍ୟକ୍ରମ ହୋଇଥିଲା ଏବଂ ପରେ ପରେ 3 ପ୍ରଗଣା ସେ ଦଖଲ କରିଥିଲେ ଏବଂ ସମସ୍ତଙ୍କୁ ସ୍ୱାଧୀନ ବୋଲି ଘୋଷଣା ମଧ୍ୟ କରିଥିଲେ। ଜୟକୃଷ୍ଣ ପିଲାଟି ଦିନରୁ ଖୁବ୍ ମେଧାବୀ ଥିଲେ। ସଂସ୍କୃତ ବିଦ୍ୟାରେ ସେ ସମୟରେ ତାଙ୍କର ସମକକ୍ଷ କେହି ନଥିଲେ। ତାଙ୍କ ଶାସ୍ତ୍ର ଜ୍ଞାନ ଓ ପାଣ୍ଡିତ୍ୟ ଆଗରେ ହାର ମାନୁଥିଲେ ଅନେକ ବିଜ୍ଞ ପୁରୁଷ। ପିତା ଚାନ୍ଦ ରାଜଗୁରୁଙ୍କ ଅନ୍ତେ 1780 ମସିହାରେ 41 ବର୍ଷ ବୟସରେ ଖୋର୍ଦ୍ଧାର ତତ୍କାଳୀନ ରାଜା ଦ୍ୱିତୀୟ ଦିବ୍ୟସିଂହ ଜୟକୃଷ୍ଣଙ୍କୁ ନିଜ ରାଜସଭାର ରାଜଗୁରୁ ତଥା ମନ୍ତ୍ରୀ କରିଥିଲେ। ସେବେଠାରୁ ଜୟକୃଷ୍ଣ ଜୟୀରାଜଗୁରୁ ନାମରେ ପରିଚିତ ହେଲେ। ପରେ ପରେ ଦିବ୍ୟସିଂହ ଦେବଙ୍କ ଅନ୍ତେ ତାଙ୍କ ନାବାଳକ ପୁତ୍ର ଶୁକୁଳଦେବ ଦ୍ୱିତୀୟଙ୍କୁ ସିଂହାସନରେ ବସାଇ 1798 ମସିହାରେ ପ୍ରକୃତ ରାଜକାର୍ଯ୍ୟ ନିଜ ହାତକୁ ନେଇଥିଲେ ଜୟୀରାଜଗୁରୁ। 1803 ମସିହା ଇଂରେଜ ଓଡ଼ିଶାକୁ ଅକ୍ତିଆର କଲା ପରେ ଖୋର୍ଦ୍ଧା ରାଜାଙ୍କଠାରୁ କର ମାଗିଲେ ଏବଂ ବସତା ସ୍ୱୀକାର କରିବାକୁ ଆଦେଶପତ୍ର ପଠାଇ ସ୍ୱାଭିମାନୀ ଜୟୀରାଜଗୁରୁଙ୍କୁ ଏକଥା ସେତେବେଳେ ବହୁତ ଆଘାତ ଦେଇଥିଲା। ଜୟୀରାଜଗୁରୁ ସ୍ଥିର କଲେ ମୁଣ୍ଡ ନୁଆଇବାଠାରୁ ଜୀବନ ଦେବାଟା ହୁଏତ ଶ୍ରେୟସ୍କର, ବାହାରି ପଡ଼ିଲେ ଭିନ୍ନ ଏକ ସଂକଳ୍ପ ନେଇ। ଗାଁକୁ ଗାଁ ବୁଲି ପ୍ରତିଟି ଘରୁ ଜଣେ ଜଣେ ନିଜ ମାଟି ମା ପାଇଁ, ନିଜ ସ୍ୱାଭିମାନ ପାଇଁ ଅସ୍ତ୍ର ଧରିବା ଲାଗି ପ୍ରବର୍ତ୍ତାଇଲେ। ଜୟୀଙ୍କ ଆହ୍ୱାନରେ ଶହ ଶହ ବୀର ପାଇକ ଅସ୍ତ୍ର ଧରି ତାଙ୍କୁ ଅନୁସରଣ କଲେ। ସେତେବେଳକୁ ଓଡ଼ିଶାକୁ ବାହ୍ୟ ଶତ୍ରୁଙ୍କଠାରୁ ରକ୍ଷା କରିବା ପାଇଁ ବରୁଣେଇଗଡ଼କୁ ସୁଦୃଢ଼ କରିସାରିଥିଲେ। କିମ୍ବଦନ୍ତୀ କହେ ଜୟୀରାଜଗୁରୁ ହିଁ ପ୍ରଥମ ଯୋଦ୍ଧା ଯିଏ ଇଂରେଜ ବିରୋଧରେ ଗରିଲା ଯୁଦ୍ଧ ଆରମ୍ଭ କରିଥିଲେ। ମୁକୁନ୍ଦ ଦେବ ଯେ ବାଳୁତ ଥିଲେ, ତ ନାବାଳକ ଇଏ କିନ୍ତୁ ସେ ରଜା ନା, ଇଏ କିନ୍ତୁ ସବୁ କାର୍ଯ୍ୟ କରୁଥିଲେ। ତାପରେ ଏବଂ ଇଏ ହେଉଛନ୍ତି ଅବିବାହିତ, ତାଙ୍କର ହେଲେ ବଂଶଧର କେହି ନାହାନ୍ତି, କିନ୍ତୁ ଗୋଟିଏ ଦେଶଦ୍ରୋହୀଙ୍କ କଥାରେ ପଡ଼ିକରି ଆମର ଦେଖନ୍ତୁ ସେପଟେ ରହିଲା କଲିକତା ବା ଆଉ ସେପଟେ ରହିଲା ମାଡ୍ରାସ, ତାଙ୍କର ଲିଙ୍କ ରଖିବା ପାଇଁ ଇଏ ଚିଲିକା ବାଟ ଦେଇକି ସେ ପଶିଲେ। ତା ଏବଂ ଆମର 1803 ଆପଣ ହେଲେ ଖୋର୍ଦ୍ଧା ଗଲେ ଦେଖିବେ ଶେଷ ସ୍ୱାଧୀନତା ଦୁର୍ଗ ବୋଲି ଲେଖାଯାଇଛି, ଯେଉଁଟାକି ତା ପୂର୍ବରୁ
ଏଇଟା ଥିଲା ସେଇଠି ପତନ ହେଲା 1803ରେ। ତାପରେ ତାଙ୍କର ପଶିବାକୁ ଯିବା ଆସିବା କରିବାକୁ ଇଂରେଜମାନଙ୍କର ସୁବିଧା ହେଲା। 1803 ମସିହା ପରଠୁ ଯେତେବେଳେ ଆଙ୍କୁ ପାଇକମାନଙ୍କୁ ଧରିକି ଆଙ୍କର ସଂଘର୍ଷ ଜାରି ରହିଲା। ଜଗଜଗୁରୁଙ୍କ ନାଁ ଶୁଣିଲେ ଆମ ପ୍ରକୃତ ଆମର ବି ଲୁଣ ଟାଙ୍କୁରି ଉଠେ, କାରଣ ସେ ଆମର ଗାଁର ସନ୍ତାନ, ଆମରି ଏଇ ଗାଁରୁ ସେ ବୁଝି ସାରା ଭାରତକୁ ସେ ଦେଖିଛନ୍ତି, ଆଦର୍ଶ ଦେଖିଛନ୍ତି, ସ୍ୱାଧୀନତାର ପ୍ରକୃତ କ'ଣ ଜିନିଷଟା ସେଇଟା ଶିଖେଇଛନ୍ତି। ବ୍ରିଟିଶ ବେଳେ ଜୟରାଜଙ୍କୁ ନେଇକି ଏତେ ଫେଡ଼ପ୍ ହେଇଯାଇଥିଲେ, ତାଙ୍କର ସବୁ ପ୍ରକାର ସ୍ମୃତି ସେ ଲୋପ କରିବାକୁ ସେ ଚାହୁଁଥିଲେ, ଯାହାଫଳରେ ସବୁ ସମ୍ପତ୍ତି ତାଙ୍କର ବାଜ୍ୟାପ୍ତି କରିଦେଲେ। ବହୁ କଷ୍ଟରେ ପିବି କାଉନସିଲ୍ରୁ ଆମେ ଇଏ କରି ତାଙ୍କର ଜନ୍ମସ୍ଥାନଟାକୁ କେବଳ ପାଇଲୁ, ସେଇଟା ଥରେ ଜମିଦାରଙ୍କଠୁ ପାଇଲୁ। ସେଦିନ ଥିଲା 1804 ମସିହା, ସ୍ଥାନ ଥିଲା ମହାନଦୀ କୂଳ। ସେହିଠାରୁ ହିଁ ଇଂରେଜ ଉପରେ ପ୍ରଥମେ ଆକ୍ରମଣ କରିଥିଲେ ଜୟୀରାଜଗୁରୁ। ଏ ଆକ୍ରମଣ ଇଂରେଜଙ୍କୁ ଶକ୍ତ ଧକ୍କା ଦେଇଥିଲା। ଏଇଠୁ ଇଂରେଜ ଖେଳିଥିଲେ ଏକ ନୂଆ ଚାଲ, ହୀନ ଚକ୍ରାନ୍ତ। କିଛି ଦେଶଦ୍ରୋହୀଙ୍କୁ ଏକାଠି କରି କୌଶଳରେ ବନ୍ଦୀ କଲେ ଜୟୀରାଜଗୁରୁଙ୍କୁ। ଏଥିସହ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗକୁ ଅକ୍ତିଆର କଲା ବ୍ରିଟିଶ ଫୌଜ। 1806 ମସିହା ବିଚାର ପାଇଁ ଜୟୀରାଜଗୁରୁଙ୍କୁ ନିଆଗଲା ମେଦିନପୁର। ବିଚାରରେ ରଖାଗଲା 2ଟି ସର୍ତ୍ତ, ଇଂରେଜ ସହିତ ସାଲିସ କରି ରାଜଭୋଗ କରିବା, ନଚେତ୍ ମୃତ୍ୟୁଦଣ୍ଡ। ପ୍ରଚଣ୍ଡ ସ୍ୱାଭିମାନୀ ଦେଶପ୍ରେମୀ ଜୟୀରାଜଗୁରୁ ସେଦିନ କିନ୍ତୁ ଇଂରେଜମାନଙ୍କ ଆଗରେ ମୁଣ୍ଡ ବିକି ନଥିଲେ, ହସି ହସି ମୃତ୍ୟୁଦଣ୍ଡକୁ ଆପଣାଇ ନେଲେ। ଯେଉଁ ମୃତ୍ୟୁଦଣ୍ଡ ଅତୀବ ଭୟଙ୍କର ଥିଲା, ସେଇଥିପାଇଁ ଅନେକ ଭାରତୀୟ ଆଜି ଗର୍ବ କରନ୍ତି ଆଉ ଗର୍ବରେ କୁହନ୍ତି, ଆମେ ଭାରତୀୟ।